ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ବିବାହ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। ଆଦି କହିବେ, "ମୁକ୍ତି ମୋର, ତୁ ବି ଆଖି ଉଠେଇ ଦେଖିପାରିବୁନି, କେବେ ଆମକୁ ଅଲଗା କରିପାରିବୁନି। ଆଉ ତୁ ବି ମୁକ୍ତିକୁ ଆଖି ଉଠେଇ ଦେଖିପାରିବୁନି, ଆଉ ଛୁଇଁବା ତ ଦୂରର କଥା।" ଏପଟେ କାଲି ଆସି ଆଦିକୁ ଗୋଟିଏ ଗୋଇଠା ମାରିବ। ସମସ୍ତେ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। କାଲି ସହିତ କାଲି କହିବେ, "କାଲି ସହିତ ଶତ୍ରୁତା କରି ତୋତେ ଭାରି ପଡ଼ିବ। ଆଦିର ସାମ୍ନା କରି ତୁ କେତେ ବଡ଼ ଭୁଲ କରିଛୁ, ତାହା ତୁ ଜାଣିନୁ।" ଆଦି ଏମିତି କହିବେ। କାଲି କହିବ, "ତୋର ଆଉ ତୋ ପରିବାରକୁ ପୁରା ଧ୍ୱଂସ କରିଦେବି।" ଆଦି କହିବେ, "ଧ୍ୱଂସ ତ ତୋର ହେବ, ସେ ବି କାଲି ମାଙ୍କ ସାମ୍ନାରେ।" ତାପରେ ଆଦି ଫାଇଟ୍ କରିବାକୁ ଲାଗିବେ। ଆଦି କହିବେ, "ଲୋକମାନଙ୍କୁ ମାରିକି, ଡରେଇକି ଡର ସୃଷ୍ଟି କରିଛୁ। ଆଜି ତୋ ସାମ୍ନାରେ ତୋ ପରିବାରର ଝିଅ ଡରୁନି, ଦେଖ ତାକୁ।" ତାପରେ ଆଦି କହିବେ, "ମୁକ୍ତି ମୋର, ଆଉ ଏଇଟା ତୋ ମେମୋରିରେ ଫିଟ୍ କରିଦେ। କେହି ବି ଆମକୁ ଅଲଗା କରି ପାରିବେନି, ଆଉ ତୁ ବି ମୁକ୍ତିକୁ ଆଖି ଉଠେଇ ଦେଖିବା ତ ଦୂରର କଥା।" ତାପରେ ଧନ କହିବେ, "ଏମିତି ଗୋଟେ ଝିଅ ପାଇଁ ତୁ ଫାଇଟ୍ କରୁଛୁ ଆଦି?" ଆଦି କହିବେ, "ନା ନା, ଏମିତି ଝିଅ ନୁହେଁ ସେ। ମୁକ୍ତି ହେଉଛନ୍ତି ମୋ ଭାବି ସ୍ତ୍ରୀ, ଆଉ ତାଙ୍କୁ ରକ୍ଷା କରିବା ପାଇଁ ଆଉ ତାଙ୍କ ସାଥ ଦେବା ପାଇଁ କଥା ଦେଇଛି। ଆଉ ଏ ଆଦିତ୍ୟ ଦାସ ତା କଥା କେବେ ଭାଙ୍ଗେନି।" ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ଆଦି ସବୁବେଳେ ମୁକ୍ତିର ସାଥ ଦେବେ? ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଦିଅନ୍ତୁ।